ଆଉ ଏହି ଗୀତର ପ୍ରଯୋଜକ ହେଲେ ମିଷ୍ଟର କୃଷ୍ଣ କୁମାର ମହାନନ୍ଦ ଚୈତନ୍ ଖା, ଆଉ ସହପ୍ରଯୋଜକ ହେଲେ ଭୀଷ୍ମ ଭାଇ ଆଉ ସୁରଜ କୁମାର ଜାଲ ଖରିଆର, ଆଉ ଲେଖିଛନ୍ ରୁକୁ ଭାଇ ଓ ଲେଖାଧର, ସଙ୍ଗୀତ ଦେଇଛନ୍ ଆମ ପ୍ୟାର ଭାଇ ଜୟମନ୍ତ, ଆଉ ଏଥିରେ ବଜେଇଛନ୍ କାଲି ପିଣ୍ଟୁ ମଣ୍ଟୁ ଆଉ ରଞ୍ଜୁ, ଆଉ ଏଠି ରିଦମ୍ କମ୍ପୋଜ୍ କରିଛନ୍ ଆମର ପ୍ୟାର ବାବୁଦା କଟକ, ଆଉ ସହଯୋଗୀ କଣ୍ଠ ଜ୍ୟୋତି ଭାଇ ରାଜ ଓ ଲକ୍ଷ୍ମଣ ଦା, ଆଉ ସହଯୋଗ କରିଛନ୍ ପ୍ରବୋଧ ଆଉ ବଜ୍ର, ଆଉ ଏହି ଗୀତକେ ରେକର୍ଡିଂ କରିଛନ୍ ସତ୍ୟ ଦାଦା ଏମ୍ଆର୍ଆର୍ ଷ୍ଟୁଡ଼ିଓ କଟକ।